ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଶୁକ୍ର ଗ୍ରହ ଚଳନରେ ତିନୋଟି ରାଶିର ବ୍ୟକ୍ତିମାନେ ହେବେ ମାଲାମାଲ। ସେ ତିନୋଟି ରାଶି କ'ଣ କ'ଣ? ଆସନ୍ତା ଅକ୍ଟୋବର 2 ବା କାଲିଠାରୁ ଶୁକ୍ର ଗ୍ରହ ଚଳନ ହେଉଛନ୍ତି ସିଂହ ରାଶିକୁ। ଶୁକ୍ର ଗ୍ରହ ଚଳନ ହେଲେ ଧନ ସମ୍ପତ୍ତି, ସୁଖ, ଐଶ୍ୱର୍ଯ୍ୟ ଓ ଭୋଗ ବିଳାସରେ ଆନନ୍ଦ କାଟନ୍ତି। ଆସନ୍ତାକାଲି ବା ଅକ୍ଟୋବର 2 ମଧ୍ୟରାତ୍ର ପରଠାରୁ ଶୁକ୍ର ସିଂହ ରାଶିକୁ ଗମନ କରୁଛନ୍ତି। ତାହେଲେ ଶୁକ୍ର ଏହି ପରିବର୍ତ୍ତନରେ ଅତ୍ୟନ୍ତ ଶୁଭ, ଲାଭଦାୟୀ ରହିବା ସହିତ ଜୀବନରେ ବିଶେଷ ପରିବର୍ତ୍ତନ ଆଣିବେ ତିନୋଟି ରାଶିମାନଙ୍କ ପାଇଁ। ସେହି ତିନୋଟି ରାଶି ହେଉଛନ୍ତି, ପ୍ରଥମେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ପୈତୃକ ସମ୍ପତ୍ତିରୁ ଲାଭ ପାଇବେ, ବ୍ୟବସାୟରୁ ମଧ୍ୟ ଲାଭ ପାଇବେ, ଋଣ ସମସ୍ୟାରୁ ମୁକ୍ତି ହେବେ, କମ୍ ବିନିଯୋଗରେ ଅଧିକ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ଆସିବ ଏବଂ ଚାକିରି କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ବୃଷ ରାଶି। ଶୁକ୍ର ଏହି ରାଶି ଚଳନ ପାଇଁ ଅତ୍ୟନ୍ତ ଶୁଭ ରହିବ। ଶୁକ୍ର ବୃଷ ରାଶିର ନିଜେ ମାଲିକ ହୋଇଥିବାରୁ ଏ ରାଶି ପାଇଁ ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ଲାଭର ଯୋଗ ରହିଛି। ବ୍ୟବସାୟରେ ନୂତନ ଆୟର ଉତ୍ସ ଖୋଲିବ। ଜମି ଜମା, ଯାନବାହନ କିଣିପାରନ୍ତି, ନୂତନ ଘର କରିପାରନ୍ତି। ଆର୍ଥିକ ସ୍ଥିରତା ରହିବ। ବୈବାହିକ ଜୀବନ ସୁଖମୟ ହେବ। ସନ୍ତାନ ପ୍ରାପ୍ତି ନେଇ ଯୋଗ ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ରହିବ ଏବଂ ବିଭିନ୍ନ ଦିଗରୁ ଅର୍ଥ ଆସି ଆପେ ଆପେ ପହଞ୍ଚିବ। ମେଷ ରାଶି। ଏହି ରାଶିମାନଙ୍କ ପାଇଁ ଶୁକ୍ର ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଦେବେ ଏବଂ ଏହି ରାଶିମାନଙ୍କର ଶୁଭ ସମୟ। ଏହି ସମୟରେ ଆର୍ଥିକ ଲାଭ ମିଳିବ। ବ୍ୟବସାୟରେ ଉନ୍ନତି ଅଛି। ଚାକିରିରେ ପଦୋନ୍ନତି ରହିବ। ଦରମା ମଧ୍ୟ ବୃଦ୍ଧି ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୀର୍ଘ ଦିନରୁ ଅଟକି ଥିବା ଅର୍ଥ ଫେରି ପାଇବେ ଏବଂ ଅଟକି ଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। କୋର୍ଟ କଚେରୀ ମାମଲାରେ ବିଜୟ ହାସଲ କରିବେ। ପାରିବାରିକ ସହ ସମ୍ପର୍କ ଭଲ ରହିବ। ଏହି ତିନୋଟି ରାଶିର ବ୍ୟକ୍ତିମାନେ ବହୁତ ପ୍ରକାର ଅର୍ଥ ଲାଭ କରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।